हाय हेलो जय जगन्नाथ ଆପଣ ଭଲ ଥିବେ ବୋଲି ମୋର ଆଶା ବିଶ୍ୱାସ ଅଛି। ପୂଜା ଏଇଥର ଟିକେ ନାଇଁ ହେଇଗଲା ଜାଗା ଟିକେ ସେନା ନେଇ ହେଇପାରିଲା ତ ବାଇଲ ବୁଲି କରି ଦେଇଛ କେମିତି ଜାଗା କରୁଛନ୍ତି ଦେଖାସୁନ ରୁହ। ଏଛେନ୍ ବର୍ତ୍ତମାନ ଆମର ସେ ଏମ୍ପିଲି ଆଇଲା ଏଛେନ୍ ଗାନା ବାଜବା ଦେଖି ପାରୁଥିବ ଆମର ମାନସ ଭାଇ ତାଙ୍କର ସଜାସଜି ଚାଲିଛି ଆରୁ କାଣା ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଷ୍ଟାର ପ୍ରଡକ୍ସନ୍ ଟିକେ ମାରବ ତାଙ୍କର ଭାଗବତ ମାନେ ଯେତେ ପାଖର ସବୁ କଳାକାର ମାନେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖବାକୁ ପାଇବ ଭାଗବତ କୀର୍ତ୍ତନ ନାଇନ ଟିଭି ଅଛି ଏବେ ମୋର ସମୀର ଭାଇ ଅଛି କେନ କେନ କଲ ଭାଇ ଏଇଟା ସବୁ ଇନେ ବୋଲେ ଇଟା ମଜିକି ଆଇନୁ ନ ଦେଖୁଥିବ ଇଟା ଆମର ସବୁ ସାଙ୍ଗ ସାଥି ମାନେ ଇଟା ସବୁ ଏଇଛୁ ଇଟା ଆମର ସେ ପାଖେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ହେବା ଆଜି ନୂଆଖାଇରେ ଆଉ ଇଟା ହେଲା ଆମର ମନ୍ଦିର ଦେଖୁଥିବ ତମେ ଲୋକମାନେ ବେଶୀ ନାଇଁ ହେବାର ତାହେଲେ ଟିକେ ଟିକେ ସବୁ ଜଣା ଫଣା ସବୁ ଧରିକିନା ସବୁ ଆମେ ରାସ୍ତାରେ ଠିଆ ଉଠିଛୁ ସବୁ ଲୋକ ଅଛୁ ବାକି ଖରାଟା ବହୁତ ଟିକେ କରୁଛି ଯେ ଏନ୍ତା ଖରାରେ ବାକି କପଡ଼ା ପାନି ଜାକି ହେଲା ଲେଖା ଲାଗୁଛି ଆମ୍ବ ଲାଗୁଛି ବହୁତ ଖୁସି ଲାଗୁଛି ଯେ ଏନ୍ତା ଖୁସି ଲାଗୁଛି ବହୁତ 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 ଖୁସି ଲାଗୁଛି ଏଇଟା ମୋର ଭାଇ ଆରୁ ଏବେ କିଛି ସମୟ ପରେ ସାରିଲା ପରେ ଆମ ଦିନ ବଜାକେ ଡ୍ୟାନ୍ସ ପ୍ରୋଗ୍ରାମଟେ ହେବା ଦେଖୁଛ କେନ୍ତା ଲୋକ ବାକି ଖରା ବାକି ଧୁମ କରୁଛେ ହଏ ଖରା ନେ ବାକି ବହୁତ ଅଛେ ଖରା ଦେଖ କୋଉଥିପାଇଁ ଘର ଦ୍ୱାର ସବୁ କରିଦେଲେ ନା ସମ୍ବଲପୁର ଲେଖା ଆଜି ନୂଆଖାଇ ଦେଖ ବାବୁ ହଁ ଠିକ୍ ଅଛି ସବୁ ମୋ ସାଙ୍ଗସାଥି ମାନେ ଅଛନ୍ ଦେଖୁଛନ୍ ଲଗଉଛନ୍ ବାକି ଖରା ବାକି ଧୁମଧାର କରୁଛେ ଖରା ବାକି ଖପ ଅଛେ ଟାଣ୍ଟୁନି ଟିକେ ହେଇଯାଇଛି ତାପରେ ମଜା ଲାଗିଥିଲା ବାକି ଧୂଆଁ ହଉଛେ ଏନ୍ତା ଲାଗୁଛେ କପଡ଼ା ପାନି ଜାକି ହେଲା ଲେଖା ଲାଗୁଛେ ଖରା ବୋଲେନ ଗୁରୁରେ ନେଇ ପଡ଼ୁଥିଲେ ନେଇ ହୁଏ ଆରେ ପାଖେ ନେଇ ନାନୁ କିଏ ବୁଣିଆ ନେ ଅଛତ ବର୍ତ୍ତମାନ ପୁରା ଛାଁ ତଲେ ପୁରା ମସ୍ତ ଜାଗାନେ ଅଛତ ଆମେ ବି ଭାବୁଛୁ ଯେ ଇନ ଅଟକି ମୁଗା ବୁଝୁଁ ପୁରା ସିନେରୀ ପୁରା ବଢ଼ିଆ ଅଛେ ଏଇଟା আমার পাখে আগে ଗୋଟେ বড় কলাকার উঠে দেখুছ তো ବହୁତ ଭଲ ଜାଗା ଆମେ ଗୋଟେ ବହୁତ ଭଲ ଜାଗା ନେ ଏସେନ୍ ଅଛୁ ପୁରା ଥଣ୍ଡା ପୁରା ଏସେ ଫେଲ୍ ମାରବା ଏନ୍ତା ଥଣ୍ଡା ଜାଗା ନେ ଗୋଟେ ଅଛୁ ଦେଖ ମୁଁ କିନ୍ତୁ ଫଟୋ ଏନ୍ତା ଗାଁନେ ଖାଇଲେ କାଣା କି ଟିକେ ଭଲ ଲାଗ୍ସି ବହୁତ ଖୁସି ଲାଗ୍ସି ଆମେ ଗୋଟେ ଗାଁନେ ଖୁଛୁ ଯେ କାଣା କି ଖାଲି ଗୋଟେ ଖରା ଟିକେ କହୁଛେ ଟିକେ ଭଲ ନାଇଁ ଲାଗ୍ବା ବୋଲେ ମୁହଁ କାଣା କି ହେଟା ହଉଛି କେତେ ବେଳ ଡାକଲୁ ହଁ ହଁ गाना खाए भल लगे ऐसे बर्तमान डांस प्रोग्राम गुटे गुटे आम गाने जे आर बहुत खुश खरा ने भी कहाँ करब वीडियो बनाबार एत मजा लगसी खरा ने भी वीडियो बनाब देखुचे तो खरा ने भी आम वीडियो बना चलती जिते आम रेगड़ा बड़ दुकानी बोली मो दा गुटे अच्छे तार चप्पल दुकान बड़टा अच्छे तुम जिते बोल भी चप्पल असुविधा हवा बोले रेगड़ा दुकान जाए खाली टुगेल पिला कम हो बुझे मो दा लगे केमती व्यवस्था करते बोले टी हेता देखुच यहाँ एंता हो खरा तो बहुत करुचे देखी पार फाइनाली आम जगन्नाथ मंदिर इटा इना आम चढ़े खाइस पुरस्कार रखनी जगन्नाथ मंदिर टी मोर संग साथी मोर सब और गाना देवे जो चूरा चूरी सब धरे चलछे मुझे पापा इधर मोर फाइटर प्रोडक्शन बैक डायरेक्टर मैं मानसू मुझे पापा जा वर्तमान पसंद कर छ मन नखै गिरा घर के चलनो देखुथिबो भाई बहुत खरा होचे खराटा बहुत हे जुचे वर्तमान एबे हमर गणेश मंडप रो ये जिमा सेरा फेर देखामा एरा मोर बुआन गुटे देखा जुचे